ଭିଏସ୍ଏସ୍ ନଗରଠାରେ ଥିବା ବୀର ସୁରେନ୍ଦ୍ର ସାଏ ବିଦ୍ୟାମନ୍ଦିରଠାରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲର ନିୟମକୁ ସେକ୍ରେଟାରୀ ମାନୁନାହାନ୍ତି। ପ୍ରତି ତିନି ବର୍ଷରେ ସେକ୍ରେଟାରୀ ନିର୍ବାଚନ ହେବା ସହିତ ମିଟିଂ ହେବା କଥା, କିନ୍ତୁ ତାହା 13 ବର୍ଷ ହେଲା ହେଉନି। ସରକାରୀ ବହି ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉନି। ସ୍କୁଲର ପ୍ରିନ୍ସିପାଲ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି ଅଭିଭାବକମାନେ ମିଡିଆକୁ ସୂଚନା ଦେଇ କହିଥିଲେ, ନୂଆ କମିଟି ଗଠନ କରାଯାଉ, ବାଇ ଲ ଅନୁସାରେ କାର୍ଯ୍ୟ ହେଉ, ଯଦି ଏହା ନ କରାଯିବ ତାହେଲେ ଅଭିଭାବକ ସ୍କୁଲକୁ ତାଲା ପକାଇବେ ବୋଲି କହିଥିଲେ। ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ଆସିଥିଲୁ, ସେ କିଛି ଆନ୍ସର ଦେଉନାହାନ୍ତି। ଆମେ ଗାର୍ଡିଆନ ମିଟିଂ ପାଇଁ ଡାକିଥିଲୁ, ସେ କହୁଛନ୍ତି ଆମେ କିଛି ଜାଣିନୁ। ଆଉ କ'ଣ କହିବେ ଆପଣ? କିଛି ନାହିଁ, ଆପଣ ମିଟିଂଟା କରନ୍ତୁ ବୋଲି ସେ ତାହେଲେ ଆପଣଙ୍କର ଅଭିଯୋଗ ଯେ ନୂଆ ମିଟିଂଟା ପୋଲିସ କେସ୍ ବି ସେଇ ଆମେ ଠିଆ ହେଇଛୁ ଗାର୍ଡିଆନ ମାନେ ମିଟିଂ କରିବା ପାଇଁ ପଚାରିକି ଆସିଥିଲୁ, ପୋଲିସ କି ଡକେଇକି ଆମକୁ ଇଏ କରିଛନ୍ତି। ଆମର କହିବା କଥା ହେଲା, ଆମର ଯାହା ଆମ ସମସ୍ୟା ଅଛି, ମୋ ପିଲାଙ୍କୁ ପାଠ ପଢ଼ା ହେଉଛି ନ ହେଉଛି, କିମ୍ବା ସ୍କୁଲରେ ଯାହା ସମସ୍ୟା ଅଛି, ଆମେ ସେଇଟା କାହାକୁ କହିବୁ? ଆମେ ଚାହିଁବୁ ସ୍କୁଲରେ ଗୋଟେ ମିଟିଂ କରାଯାଉ। ମିଟିଂଟା ହେଲେ ଟିଚର ପ୍ୟାରେଣ୍ଟସ୍ ମିଟିଂ ହେଲେ ଆମର ଯାହା ଅସୁବିଧା ଅଛି, କ'ଣ ପଢ଼ା ହେଉଛି କ'ଣ ନାହିଁ, ଆମେ ସେଇଟା କହିବାକୁ ଚାହିଁବୁ। କିନ୍ତୁ ଦୀର୍ଘ 3 ବର୍ଷ 5 ବର୍ଷ ହେଲା ଇଏ ମିଟିଂ କେବେ କରାଯାଉ ନାହିଁ। ଯଦି ଆମେ ଆସି ପ୍ରଧାନ ଶିକ୍ଷୟିତ୍ରୀ ଦେଖାଇବାକୁ ଚାହୁଁଛୁ କି ମ୍ୟାଡ଼ାମ୍ ଗୋଟେ ପ୍ୟାରେଣ୍ଟସ୍ ଟିଚର ମିଟିଂ କରନ୍ତୁ, ଆମର ଯାହା ଅସୁବିଧା ଅଛି ଆମେ କହିବୁ, ସେମାନେ କରେଇ ଦେଉନାହାନ୍ତି। ସେମାନେ କହୁଛନ୍ତି ନାହିଁ, ଆମର ଯେ ସେକ୍ରେଟାରୀ ଅଛି ସେମାନେ କରେଇ ଦେବାକୁ ଚାହୁଁନାହାନ୍ତି। ସେକ୍ରେଟାରୀ ସାର୍ଙ୍କୁ ଫୋନ୍ କଲେ ସେ ଫୋନ୍ ରିସିଭ୍ କରୁନାହାନ୍ତି। ସେ କିନ୍ତୁ ସ୍କୁଲକୁ ଜମା ଟୋଟାଲ୍ ଆସୁନାହାନ୍ତି, 5-6 ମାସ ଥରେ ଆସୁଛନ୍ତି। ତାଙ୍କ ଦରମା କିନ୍ତୁ ପ୍ରତି ମାସ ଦରମା ତାଙ୍କ ଆକାଉଣ୍ଟକୁ ଯାଉଛି। ଏ ସ୍କୁଲ ଆଜ୍ଞା ଏଇ 3-4 ଦିନ ତଳେ ଥରେ ଏଇ ସାପ ବାହାରିଥିଲା ଆଜ୍ଞା, ସ୍କୁଲରେ ସାପ ବାହାରିଥିଲା ଆଜ୍ଞା। ଏ କଥା ଆମେ କାହାକୁ କହିବୁ? ୟୁରିନ୍ ପିଲାଙ୍କ ୟୁରିନ୍ ଇନଫେକ୍ସନ୍ ହେଉଛି ନା ଆଜ୍ଞା, ପିଲା ପରିସ୍ରା ଯାଉଛନ୍ତି, ସେଥିରେ କିଛି ସଫା କରାଯାଉନି। ତେଣୁ ଆମର ବର୍ତ୍ତମାନ ଯାହା ମୌଳିକ ସମସ୍ୟା ଅଛି, ଆମେ ଚାହୁଁଛୁ କିଛି ଗୋଟେ ମିଟିଂ କରାଯାଉ। ମିଟିଂ ଏମାନେ କରେଇ ଦେଉନାହାନ୍ତି। ଆମେ ଆଜି ଆସିଥିଲୁ ଦେଖା କରିବାକୁ ଆଜ୍ଞା, ପ୍ରଧାନ ଶିକ୍ଷକ ଦେଖା କଲୁ କି ଦେଖନ୍ତୁ ଆଜ୍ଞା ଆମର ଯାହା ସମସ୍ୟା ଅଛି ଆମେ ଆପଣଙ୍କୁ ଜଣାଇଦେଉ ନା। ଆପଣ ମୋତେ କହିଲେ କ'ଣ ହେବ? ମୁଁ ସ୍କୁଲର ମେନ୍ ନୁହଁ, ସ୍କୁଲ ଅଛନ୍ତି ସେକ୍ରେଟାରୀ। ମୁଁ କହିଲି ତାଙ୍କୁ ଡକାନ୍ତୁ ନା, ସିଏ ମୋ ଫୋନ୍ ଉଠାଉନାହାନ୍ତି। ମୁଁ ସକାଳେ କଥା ହେଇଛି, ମୁଁ କହିଲି ମ୍ୟାଡ଼ାମ୍ ଆମେ ତ 11ଟାରେ ଆସିଲୁ, ଆପଣ ସକାଳେ କେମିତି କଥା ହେଲେ? ଆପଣ କେମିତି ଜାଣିଲେ ଆମେ ଆସିଲୁ ବୋଲି ନା? ମୁଁ ପର୍ସନାଲ ମ୍ୟାଟର କଥା ହେଇଥିଲି ଆଜ୍ଞା। ମୁଁ କହିଲି ଠିକ୍ ଅଛି, ଏବେ ଡାକନ୍ତୁ, ଆମର ଯାହା ସମସ୍ୟା ଅଛି ଆମେ ଜଣାଇବୁ, ଆମର ଯାହା ପାଠ ପଢ଼ା ହେଉଛି କ'ଣ ଆମେ ସେ ଜଣାଇବୁ। ସିଏ କହିଲେ ସେ ଆମ ଫୋନ୍ ଉଠାଉନା। ମୁଁ କହିଲି ମ୍ୟାଡ଼ାମ୍ ଦରମା କେମିତି ନେଉଛନ୍ତି ଆଜ୍ଞା? ତେଣୁକରି ସେମାନେ ବର୍ତ୍ତମାନ ସେଇଟା ଏ ସ୍କୁଲଟାକୁ ଶିକ୍ଷାନୁ ସେମାନେ ଗୋଟେ ବେପାର ଭାବି ଦେଇଛନ୍ତି। ସ୍କୁଲଟା ଆଜ୍ଞା ପ୍ରାଇଭେଟ ସ୍କୁଲ, ଏହାର ଗଭର୍ଣ୍ଣିଂ ବଡ଼ିର ମେମ୍ବରମାନେ ହେଉଛନ୍ତି ଗାର୍ଡିଆନ ମାନେ ହେଉଛନ୍ତି ଗଭର୍ଣ୍ଣିଂ ବଡ଼ିର ମେମ୍ବର। ପ୍ରତି 3 ବର୍ଷରେ ଥରେ ଗାର୍ଡିଆନ ମାନଙ୍କ ଭିତରେ ଇଲେକ୍ସନ୍ ହେଇକି ଗଭର୍ଣ୍ଣିଂ ବଡ଼ି ତିଆରି ହେବା କଥା, କିନ୍ତୁ 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଇଗଲାଣି, କମିଟି ତିଆରି ହେଉନାହିଁ। କିଛି ଅନୈତିକ ଲୋକ, କିଛି ଇଲିଗାଲି ଫୋର୍ସିବ୍ଲି ମାଡ଼ି ବସିଛନ୍ତି, ଯେଉଁମାନେ କି ଧମକ ଚମକ ଦେଉଛନ୍ତି, ପୋଲିସ ଡାକୁଛନ୍ତି, ଗାର୍ଡିଆନ ମାନଙ୍କୁ ସ୍କୁଲ ପ୍ରିମାଇସେସ୍ ଭିତରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଇଭିନ୍ ସେକ୍ରେଟେରୀ ମାସକୁ 15,000 ଟଙ୍କା ଦରମା ନେଉଛନ୍ତି ଏ ସ୍କୁଲରୁ, ଯେଉଁଠିକି ସେକ୍ରେଟେରୀ ପୋଷ୍ଟଟା ଗୋଟେ ଅନରାରୀ ପୋଷ୍ଟ, ଏଠି ଦିନକୁ 50 ଟଙ୍କା ଫ୍ରିରେ କାମ କରିବା କଥା, ଏଠି ସର୍ଭିସ୍ ଦେବା କଥା, କିନ୍ତୁ 15,000 ଟଙ୍କା ଗରିବ ଖଟିଖିଆଙ୍କ ପଇସା ମାସକୁ ଲୁଟିକି ଖାଉଛନ୍ତି। ଆମେ ଅନେକ ସବୁ ସମସ୍ୟା ନେଇକି ପ୍ରଧାନ ଶିକ୍ଷକଙ୍କ ପାଖକୁ ଆସିଥିଲୁ, ଆମ ସମସ୍ୟା ଜଣାଇଲା ଭିତରେ ତାଙ୍କ ଭିତରେ ଅନେକ ଥର ଆସିଛୁ ଆମେ ସମସ୍ୟା ନେଇକି, ଯେ ଆମର ଅପରେସନ୍ ହେଲା ଯେ ପିଲାଙ୍କୁ ମାନେ କ୍ଲାସରୁମ୍ରେ ବହୁତ ନେଗ୍ଲେକ୍ଟ କରୁଛନ୍ତି, ପାଠପଢ଼ା ବି ଠିକ୍ଠାକ୍ ହେଉନି, ଏବେ ପରୀକ୍ଷା ଏକ୍ଜାମ୍ ପେପର୍ ବି ଦେଖା ହେଇଛି, ଯେଉଁଟାକି ପିଲାମାନଙ୍କୁ ଅଧା ଦେଖିଛନ୍ତି ଅଧା ଦେଖାଉନାହାନ୍ତି। ତେଣୁକରି ସେସବୁ କଥା ନେଇକି ଆସିଥିଲୁ, ପ୍ରିନ୍ସିପାଲ ସହିତ କଥା ହେଲା ବେଳେ ସେମାନେ ପୋଲିସ ଫୋଲିସ ଡାକିକି ମାନେ ବାରମ୍ବାର ଏସବୁ ଜିନିଷ ମାନେ ଇନଡାଇରେକ୍ଟଲି ଧମକ ଦେଉଛନ୍ତି ସେମାନେ ଆମକୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।